ବିଜେଡ଼ି ବି ଥିଲା ବିଜେପିର ମୁଁ ଗୋଟେ କାର୍ଯ୍ୟଶୈଳୀ ଦେଖିଲି ତାଙ୍କର ମନୋଭାବ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେ ଗୋଟେ ନିର୍ମଳ ଭାବମୂର୍ତ୍ତି ତାଙ୍କର ବିକାଶ କାର୍ଯ୍ୟକ୍ରମ ମାନେ ପ୍ରକୃତରେ ଗାଁ ଗାଁକୁ କେମିତି ପହଞ୍ଚିବ ସେ ଯାହା କୁହନ୍ତି ସେଇଟା ଆକୁ ହୁଏ ବି ତ ସେଥିପାଇଁ ସେ ଜିନିଷଟା ମୁଁ ଆକର୍ଷଣ ହେଲା ମୋର ଆଉ ଆମର ଏଇଠି ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଚାଷୀମାନେ ଯେଉଁ ଅବହେଳା ହୋଇକରି ରହିଛନ୍ତି ଶିକ୍ଷକମାନେ ଅବହେଳା ହୋଇକରି ରହିଛନ୍ତି ଏଇଟା ଗୋଟେ ଶୁଖା ଅଞ୍ଚଳ ଜଳସେଚନ ନାହିଁ ବହୁତ ପ୍ରକାରର ଏଇଟା ମୁଖ୍ୟ ପ୍ରୋବ୍ଲେମ୍ ମାନେ ଏଇଟା ରହିଛି ଏଇ ଜିନିଷଟା ବିଜେଡ଼ି ସରକାର ତ ଏତେ ବର୍ଷ ରହିଛନ୍ତି କ'ଣ କରିଲେ ଏଇ ଅଞ୍ଚଳ ପାଇଁ ଆମର ଏଇ ଅଞ୍ଚଳ କେବିକେରେ ସାମିଲ ହେବାର ଥିଲା ପଦ୍ମପୁରଟା ସେଇଟା ହୋଇପାରିଲାନି ଜଳସେଚନର କିଛି ଯେଉଁ କଥା ମାନେ କହିଲି ତାର ତ କିଛି ଏବେ କରିନାହାନ୍ତି ସେମାନେ ଏତେ ବର୍ଷ ଶାସନରୁ ରହିଲା ପରେ ତ ମୁଁ ବିଜେପିକୁ ସେଥିପାଇଁ ମୁଁ ମିଶିବା ପାଇଁ ଚାହିଁଲି ଆଉ ନରେନ୍ଦ୍ର ମୋଦିଜୀଙ୍କର ବି ଆଶୀର୍ବାଦ ରହିଛି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଆମର ସମୀର ବାବୁ କାଲି ଆପଣଙ୍କର ଜୟ ନେଇ ଆପଣ ଯେହେତୁ କୁଲ୍ତା ସମାଜର ଭୋଟ ଇଏ ବିଜେପି ପାଇଁ ସୁବିଧାଜନକ ସ୍ଥିତି ହେବ ଦେଖନ୍ତୁ ଫାଇଦା ମୁଁ ସେହିସବୁ ମୁଁ କୁଲ୍ତା ସମାଜର ମୁଖ୍ୟ ଆପଣ କଥା ମୁଁ କହିବିନି ଯେ କୁଲ୍ତା ସମାଜ ର ହେବ କି ନାହିଁ ମୁଁ ଭୋଟ ରହିଛି ନିଶ୍ଚିତ ଭାବରେ ରହିଛି ଅନ୍ୟ ବିଭିନ୍ନ ଆପଣ ସବୁ ଦେଖିଲେ ବି ଏଇଟା ଚାଷ ପାଇଁ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ସେମାନଙ୍କୁ ଜଗାଇବା ଦରକାର ନଟ୍ ଓନ୍ଲି କୁଲ୍ତା ସମସ୍ତଙ୍କୁ ଧରିକିରି ଆପଣ ଯଦି ପଚାରିବେ ଏଠି ମେନ୍ ଜିନିଷ ହେଲା ଆମେ ଚାଷୀ ଅଞ୍ଚଳ ଶୁଖା ଅଞ୍ଚଳ ସେ ସମସ୍ତେ ଉପକୃତ ହେବେ ମୁଁ ମୋର କଣ୍ଟ୍ରିବ୍ୟୁସନ୍ ପୁରା 100% କଣ୍ଟ୍ରିବ୍ୟୁସନ୍ ଦେବି ମୋତେ ଯାହା ଯାହା ନିର୍ଦ୍ଦେଶ ଦେବେ ଆମର ସଭାପତି ସମୀର ବାବୁ ଅଛନ୍ତି ସେ ଯାହା ନିର୍ଦ୍ଦେଶ ଦେବେ ମୁଁ ସେଇ ଜାଗାକୁ ଯାଇକରି ନିଶ୍ଚିତ ଭାବରେ ବିଜେପି ପାଇଁ ପ୍ରଚାର କରିବି ଆଉ ନିଶ୍ଚୟ ଫଳିଭୂତ ହେବ ନିଶ୍ଚୟ ପଡ଼ିବ ଶେଷ ପର୍ଯ୍ୟନ୍ତ କଂଗ୍ରେସ ସହିତ ଥିଲେ ଯେପରିକି କଂଗ୍ରେସର ପ୍ରସ୍ତୁତି ବୈଠକ ମଧ୍ୟ ଥିଲେ ଶେଷ ମୁହୂର୍ତ୍ତରେ ଆପଣ ନିଷ୍ପତ୍ତି ପରିବର୍ତ୍ତନ କଲେ ଆପଣ ଇସ୍ତଫାପତ୍ର ଦେଇସାରିଲେଣି ମୁଁ ଇସ୍ତଫାପତ୍ର ଦେଇସାରିଲିଣି ଅଲରେଡ଼ି ଆଉ ଯେହେତୁ ମୁଁ ଇମେଲ୍ ପଠାଇ ଦେଇଛି କଂଗ୍ରେସ ଆମର କଂଗ୍ରେସ ପ୍ରେସିଡେଣ୍ଟକୁ ମ୍ୟାଡ଼ାମ୍ ସୋନିଆ ଗାନ୍ଧୀଙ୍କୁ ବି ପଠାଇଛି ଆମର PCC ସଭାପତିଙ୍କୁ ବି ପଠାଇ ଦେଇଛି ତାପରେ ମୁଁ ସବୁ ଭାବି ଚିନ୍ତିକିରି ଆମର ୱାର୍କର୍ସମାନଙ୍କ ସହିତ କଥା ଲାଗିକିରି ମୁଁ ଏଇଟା ଚେଞ୍ଜ ଆପଣଙ୍କ ବାପା ସ୍ୱର୍ଗତ କୃପାସୁନ୍ଦୁ ଡକ୍ଟର କୃପାସୁନ୍ଦୁ ଭୋଇ ସେ ଯଦିଓ ଗୋଟେ ନିର୍ଦ୍ଦିଷ୍ଟ ଦଳର ବିଲଙ୍ଗ କରୁଥିଲେ କିନ୍ତୁ ସାର୍ବଜନୀନ ନେତା ଥିଲେ ବୋଧ ହୁଏ ପଶ୍ଚିମ ଓଡ଼ିଶାରେ ଏମିତି ନେତା ତାଙ୍କ ପରବର୍ତ୍ତୀ ପିଢ଼ି ଏପର୍ଯ୍ୟନ୍ତ ଦେଖାଯାଇନାହାନ୍ତି ଯାହା ସମସ୍ତେ କୁହନ୍ତି ଆଜ୍ଞା ତେଣୁ ଆପଣ ସେଇ କିନ୍ତୁ ସେଇ ସମୟର କଂଗ୍ରେସର ଯେଉଁ ଇଏ ରହିଥିଲା ବର୍ତ୍ତମାନ କ'ଣ ଫରକ ରହିଲା କାହିଁକି କଂଗ୍ରେସ ଆଜ୍ଞା ଆପଣ ସମସ୍ତେ ବି ଜାଣୁଥିବେ କଂଗ୍ରେସ ଗୋଟେ ସମୟ ଥିଲା ଯେ କଂଗ୍ରେସରେ ଯାହା କରିପାରୁଥିଲେ ଆମ କାମ ଫ୍ରିଲି କରିପାରୁଥିଲେ ସବୁ ଜିନିଷ ସେଇ ଜିନିଷଟା ଆପଣ ବି ଅନୁଭବ କରୁଥିବେ କେତେ ବଦଳି ଯାଇଛି ଜିନିଷଟା ଆଜ୍ଞା ନାହିଁ ବିଜେଡ଼ି ମୋତେ ମୋ ସାଙ୍ଗରେ କୌଣସି ସମ୍ପର୍କ ନାହିଁ କାଲି ମୁଖ୍ୟମନ୍ତ୍ରୀ ଆସିଛନ୍ତି 60-60 ବିଧାୟକ ବିଜେପିର ବିଜେଡ଼ି ରହିଛନ୍ତି ମୁଖ୍ୟମନ୍ତ୍ରୀ କ'ଣ ଦରକାର ପଳେଇ ଆସୁଛନ୍ତି ପ୍ରଚାର କରିବା ଆଜ୍ଞା ଦେଖନ୍ତୁ ଯାହାର ଶାସକ ଯେଉଁ ଶାସକ ଦଳ ସେ ନିଶ୍ଚିତ ଭାବରେ ତାଙ୍କର ସବୁକିଛି ଲଗେଇବେ ଯେତେ ପାୱାର ଅଛି ଯେତେ ମନ୍ତ୍ରୀ ଅଛନ୍ତି ଯେତେ MLA ଅଛନ୍ତି ସବୁ ଧାମନଗରରେ କ'ଣ ହେଲା ଆପଣ ଦେଖିଲେ କେତେ ମନ୍ତ୍ରୀ କେତେ ସମସ୍ତେ ଯାଇଥିଲେ କିନ୍ତୁ ଯେଉଁ ଜନତା ଯାହାକୁ ସ୍ୱୀକାର କରିବ ସେଇ ତ ଜିଣିକିରି ଆସିବ ଏସବୁ କାମ ଦେବନି ଆଜ୍ଞା ତ ନିଶ୍ଚିତ ଭାବରେ ସେଠି ମୋତେ ଲାଗୁଛି BJP ଯେତିକି ଆସିବ କ'ଣ କହିବେ କଂଗ୍ରେସ ଦଳ ଆପଣ ଛାଡ଼ିକି BJPରେ ଜଏନ୍ କଲେ କଂଗ୍ରେସକୁ କ'ଣ କହିବେ କଂଗ୍ରେସ ଦଳ ମୁଁ ଏଇଟା କହୁନି ମୋତେ ମୁଁ ଉପକୃତ ହେଇନି କଂଗ୍ରେସ ଦଳ ବି ମୋତେ ମୁଁ ବହୁତ କିଛି ପାଇଛି ଶିଖିଛି କଂଗ୍ରେସ ଦଳରୁ ମୁଁ ତାକୁ ଧନ୍ୟବାଦ ବି ଦେଉଛି କିନ୍ତୁ ଏବେ ଯେଉଁ ସମୟ ଆସିଛି ସେଇ ଦଳରେ କାମ କରିବା ପାଇଁ ଜାଗା ନାହିଁ ଆଉ ଲୋକଙ୍କ ପାଇଁ କାମ କରିହେବନି ସେଇ ଦଳରେ ରହିକି ଦଳରେ ଗୋଷ୍ଠୀ ଆନ୍ଦୋଳନ ରହିଛି ବହୁତ କିଛି ଜିନିଷ ରହିଛି ସେଇ ଦଳରେ କାମ ଗୋଟେ ଏମିତିଆ ସମୟ ଆସିଲା ମୁଁ ବାଧ୍ୟ ହେଲି ଆଉ ଏଇ ଦଳରେ ଆପଣଙ୍କର ଆମକୁ କାମ କରିବା ସୁଯୋଗ ମିଳିବ ଲୋକଙ୍କ ପାଖକୁ ଯିବା ସୁଯୋଗ ମିଳିବ ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଆସିଲି ଅଣଦେଖା କରାଯାଇଥିଲା କଂଗ୍ରେସ ଥିଲା ସମୟରେ ଆପଣ ଅଣଦେଖା କରାହେଇଛି
समय रे गत थर नहले भी किसी मु पावर रे नहले भी मु लोक पाखु जाई जाई आम दल पाई बहुत किसी मु चेष्टा करी किंतु दल आकु बढ़ेवा को राजी नहीं तो आम कौन करू बीजेपी को जॉइन कर समर्थक सहित आप आसिक आज बीजेपी में मिसले प्रदीप पुरोहित के प्रचार करेंगे केते इफेक्ट पकेब कांग्रेस को बीजेडी को निश्चित भाव रे बीजेपी बहुत इफेक्ट पड़े बीजेपी को आमर जो अंचल अच्छे बुढ़ासमर अंचलटा लोक मैंने चाहते बीजेपी से जिनसा निश्चय आम जॉइन करला पहले आमर भी कंट्रीब्यूशन रहा जगह जगह जाई आम जनइबू श्रीजुक्त नरेन्द्र मोदी तांकर जो सब रही मनोभावटा गाँ गाँर प्रति गाँव रिकाश से जनवा कथा निश्चय उपकृत हो।